तू एकु काहे के बाधा करतु ठीक ना चलिए कहूची नहले तू तो तो मरियो मरियो छु बाहर कर देबो मोना नक्षत्र प्रताप मु हसिले बिजुली छलमल ओ पादन दे तुई फा ले कहि दे तू एठी चली जेबु ना ते हो कि मो नरंद हा हा नरंद नरंद अरे भल्लो लागिला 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 अबे तू हो छु मोर प्रथम टार्गेट तोय दिने ना दिने निश्चय देखिबी निश्चय तू एठार चल जाउ छ नै नहले एमिति चपड़ा मारिबी तुम निजे को नचे फाड़ पारिबुनी अबे भत्र घरर महिला तू कोन जानिनु तो बड़ भाउज सहित मोर प्रेमर संपर्क अछि तू एठार जाउ छ नै नहले देखिबो मो असली रूप ସେମିତି ମାନିବନି ହେଲେ ମୁଁ ତ କିଛି କାହାକୁ ଡାକି ପକେଇବ ନାଇଁ ନାଇଁ କ୍ଷତି କରିପାରିବାରି ନାହିଁ ମୋ ପଦ୍ମନଗର ରାଜକୁମାର ନକ୍ଷତ୍ର ପ୍ରତାପ ସତ ନୁହେଁ ଭାଇ ନାଇଁ ଭାଇ ସେଇଟା ସତ ନୁହେଁ ମିଠା କହୁନି ବିନୟ ମୁଁ ସତ କଥା କହୁଛି କୋଉ ପୁରୁଷ ସହିତ ସେ ତା ସହିତ ଭିଡ଼ା ଭିଡ଼ି ଚାଲିଥିଲା ହେଲେ ମୁଁ କିଛି କହିପାରିବି ମୁଁ ଏତିକି ଦେଖିଛି ମୁଁ ବିଶ୍ୱାସ କରିପାରିବିନି ମୋ ଭଉଣୀ ଗୋଟାଏ ଶିକ୍ଷିତ ଝିଅ ସେ ଏମିତି ବ୍ୟବହାର କରିପାରିବନି ତମ ଭଉଣୀକୁ ମାନେ କହିଦେଲି ବୋଲି ତମେ ଏମିତି ଭଉଣୀ ପରେ ସେଥିପାଇଁ ମୋତେ ଏମିତି କହୁଛ ଠିକ ଅଛି ମୁଁ ଯାଉଛି ହ୍ୟାଲୋ ଏ ତୁମ ମୁଣ୍ଡ ଖରାପ ହେଲା ନା କଣ ଭାଇ ଛାଡ଼ ସେ ସବୁ ବାଜି କଥା ଛାଡ଼ ଆମ ଘରକୁ ପରା କେତେ ବନ୍ଧୁ ବାନ୍ଧବ ଆସିଛନ୍ତି ତୁମେ ଶାନ୍ତିରେ ଟିକେ ରହିବାକୁ ଚେଷ୍ଟା କର ବିନୟ ବାପା ଆସୁଥିବେ ସେଇ ଛାଡ଼ ସେଇ ସବୁ କଥା ଛାଡ଼ ବାପା ଆସିଗଲେଣି ସମସ୍ତେ ଚୁପ୍ ରୁହ କାହିଁକି ଏମିତି ଅଶୁଭ ଜଣାପଡ଼ୁଛି ଆରେ ମା ଅର୍ଚ୍ଚିତା ବାପା ତୋ ଛୁଆକୁ ନେ ମୋତେ ବେଶୀ ହଇରାଣ କଲାଣି ହଁ ବାପା
ସେଇନେ ବନ୍ଧୁମାନେ ଆମକୁ ଅପେକ୍ଷା କରିଛନ୍ତି। ଚାଲ ମୁଁ ସେଇନେ।